ଦରଜି କେଉଁ ମାପ ସବୁ ନେଇଥାଏ? କେଉଁ ଜାଗାର ମାପକୁ କ'ଣ କୁହାଯାଏ? ଲମ୍ବ। କାନ୍ଧରୁ ଅଣ୍ଟା ବା ପାଦ ପର୍ଯ୍ୟନ୍ତ ମାପକୁ ଲମ୍ବ କୁହାଯାଏ। ସିନା। ଛାତିର ଗୋଲେଇ ମାପକୁ ସିନା କୁହାଯାଏ। ତୀରା। ବାମ କାନ୍ଧର ଯୋଡ଼ାରୁ ଡାହାଣ କାନ୍ଧର ଯୋଡ଼ା ପର୍ଯ୍ୟନ୍ତ ମାପକୁ ତୀରା କୁହାଯାଏ। ତୀରା ଗଲା। ବେକର ଅଧା ମାପକୁ ତୀରା ଗଲା କୁହାଯାଏ। ସାମ୍ନା ଗଲା। ବେକର ସାମ୍ନା ପଟକୁ ସାମ୍ନା ଗଲା କୁହାଯାଏ। ପଛ ଗଲା। ବେକର ପଛ ପଟକୁ ପଛ ଗଲା କୁହାଯାଏ। ଶେସ୍ତ। କାନ୍ଧରୁ ଅଣ୍ଟା ବା ନାଭି ପର୍ଯ୍ୟନ୍ତ ମାପକୁ ଶେସ୍ତ କୁହାଯାଏ। ବାହୁ। କାନ୍ଧ ଯୋଡ଼ାରୁ ହାତ ମୁଠା ପର୍ଯ୍ୟନ୍ତ ମାପକୁ ବାହୁ କୁହାଯାଏ। ମହୁଡ଼ା। କାଖର ଗୋଲେଇ ମାପକୁ ମହୁଡ଼ା କୁହାଯାଏ। ମହୁରୀ। ହାତ କିମ୍ବା ପାଦର ଗୋଲେଇ ମାପକୁ ମହୁରୀ କୁହାଯାଏ। ଦରଜି ପ୍ରଥମେ କ'ଣ କରିଥାଏ? ମେଜରମେଣ୍ଟ ବା ମାପ ନେଇଥାଏ। କମର। ଅଣ୍ଟାର ଗୋଲେଇ ମାପକୁ କମର କୁହାଯାଏ। ହାଇ। ଆଗପଟ ଅଣ୍ଟାପଟି ଠାରୁ ଦୁଇ ଗୋଡ଼ ମଧ୍ୟ ଦେଇ ପଛପଟ ଅଣ୍ଟାପଟି ପର୍ଯ୍ୟନ୍ତ ମାପକୁ ହାଇ କୁହାଯାଏ। ସ୍ମଲ୍। ଆଣ୍ଠୁର ଗୋଲେଇ ମାପକୁ ସ୍ମଲ୍ କୁହାଯାଏ। ମହୁରୀ। ପାଦର ଗୋଲେଇ ମାପକୁ ମହୁରୀ କୁହାଯାଏ। ପ୍ଲେଟ୍। ମହୁରୀରୁ ଭିତରକୁ ମୋଡ଼ା ଯାଉଥିବା କପଡ଼ାକୁ ପ୍ଲେଟ୍ କୁହାଯାଏ। ମାର୍ଜିନ୍। ପ୍ଲେଟ୍ରୁ ଭିତରକୁ ମୋଡ଼ା ଯାଉଥିବା କନାକୁ ମାର୍ଜିନ୍ କୁହାଯାଏ। ଫୋଲ୍ଡିଂ। ତାପରେ କପଡ଼ାକୁ ଭାଙ୍ଗିଥାଏ। ଡାଇଗ୍ରାମ। କପଡ଼ା ଉପରେ ରେଖାଙ୍କନ କରିଥାଏ। ତାପରେ କଟିଂ କରିଥାଏ। ତାପରେ ସେ କଟିଂ ହୋଇଥିବା କନାକୁ ସିଲେଇ କରିଥାଏ।